জুহার, বরপালি নিউজরে স্বাগত। আমার চ্যানেল সাবস্ক্রাইব করুন আর দেখুন মহৎ খবর। গলা কালি 8/9/2018 দিনে সন্ধ্যায় বুর্লা রক্তদান সংগ্রহ সংস্থা ত্যাগ তরফর গোটে প্রেস মিট রখা যাইথিলা। প্রেসিডেন্ট দুর্গা পাড়ীঙ্ক সভাপতিত্বরে সেক্রেটারি অরুণ শর্মা, প্রদ্যুম্ন ত্রিপাঠী, লোকনাথ গেজো, ভুবনেশ্বর ডাঙ্গ, লিঙ্গরাজ প্রধান তথা জয়েন্ট সেক্রেটারি সঞ্জয় বিশ্বাস, দশরথ দাস, প্রদীপ মিশ্র, লক্ষ্মণ প্রধান, শিব প্রধান তথা দীনবন্ধু মিশ্র উপস্থিত রই সাংবাদিকমানঙ্কু আগামী যোজনার সূচনা দেলে। নূয়াখাই কার্যক্রমে 20 বিভিন্ন মহান ব্যক্তিত্বঙ্কু সম্মান তথা আগামী অক্টোবর 1 তারিখ দিনে মেগা ব্লড ক্যাম্পর যোজনা আছে। ব্লড ক্যাম্পরে 1001 ইউনিট ব্লড সংগ্রহর প্রয়াস করা যা। রক্তদান মানদান আয় সমস্তে জানিছন, যেহেতু সমস্তে নিয়মিত রক্তদান করবার দরকার। ধন্যবাদ। ଆଜିର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଲା କି ଆମେ ଯେନ୍ ତ୍ୟାଗ ଅଛନ୍ତି 1984 ମସିହାରୁ ରକ୍ତଦାନ କ୍ଷେତ୍ରରେ ବିଭିନ୍ନ ସାମାଜିକ କ୍ଷେତ୍ରରେ କାମ କରି ଆସୁଛୁ। ଆଉ ପ୍ରଥମ ଥର ପାଇଁ ଆମେ ପ୍ରେସ୍କୁ ଯେମିତି ଓପନ୍ କ୍ୟାଲେରୀ କରିକି ସବୁବେଳେ ପ୍ରେସ୍କୁ ଦେଇଦେଉ, ପ୍ରେସ୍ କୋଉଟା କି ଆମର ଲୋକାଲ୍ ପ୍ରେସ୍ମାନଙ୍କୁ ଦେଉ, ମୁଁ ଗୁଣ ସାଙ୍ଗେ କଥା ହେଲି କି ପ୍ରେସ୍ର ଗୋଟେ ହେଉ, ଆମର କାର୍ଯ୍ୟକ୍ରମରେ ଲୋକଙ୍କ ପାଖରେ ପହଞ୍ଚୁ। ତ ନୂଆଖାଇ ଉପଲକ୍ଷେ ଆମେ ବୁର୍ଲା ସମ୍ମାନ, ନୂଆଖାଇ ସମ୍ମାନ କରି ଆସୁଛୁ। ଜାତୀୟ ରକ୍ତଦାନ ଦିବସରେ ବି ବଡ଼ ବଡ଼ କାର୍ଯ୍ୟକ୍ରମ ବି କରୁ। ତା ପୂର୍ବରୁ ଯେଉଁ ଆମେ ନୂଆ କର୍ମକର୍ତ୍ତା କରିଛୁ, ମୁଁ ସାମ୍ବାଦିକ ଭାଇମାନଙ୍କୁ ସମସ୍ତଙ୍କୁ ଆମେ ଉପସ୍ଥିତ ହୋଇଛି, ସମସ୍ତଙ୍କୁ ଅନୁରୋଧ କରିବି, ତାଙ୍କର ଇଣ୍ଟ୍ରୋଡକ୍ସନ୍ ମୁଁ କହୁଛି। ତ ଆମେ 4 ନୂଆ ସେକ୍ରେଟେରୀ କରୁ, 4 ମୁଁ କହିବି ଲାଇଫ୍ ଲାଇନ୍ ଯିଏକି ଆମ ସାଙ୍ଗରେ ବରପାଲିର ଲାଇଫ୍ ଲାଇନ୍ ତାର ସଭାପତି ପ୍ରଦ୍ୟୁମ୍ନ ତ୍ରିପାଠୀ, ସେ ଆଉ ନୂଆ ଆଗରୁ ସେକ୍ରେଟେରୀ ଥିଲେ, ଫେର ଏଥର ବି ତାଙ୍କୁ ଦାୟିତ୍ୱ ଦେଇଛୁ ସେକ୍ରେଟେରୀ ହିସାବରେ। ତ୍ୟାଗ ପରିବାରର ସେକ୍ରେଟେରୀ ଅରୁଣ ଶର୍ମା ଜାଣିଛନ୍ତି, ସେ ସେକ୍ରେଟେରୀ ହିସାବରେ କାମ କରୁଛନ୍ତି, ବହୁତ ଲୋକଙ୍କ ପାଖରେ ନାହିଁ ପହଞ୍ଚି ନାହିଁ, ବହୁତ ପୁରାଣା। ତ ଆମର କାହା ସମୟ ଇଚ୍ଛା ନାହିଁ କି ମୋତେ ପବ୍ଲିକ କେ ପାଖକୁ ଯାଅ ଆଉ ବ୍ଲଡ୍ ଦେନା ଶିଖ, ଆଉ ରୁଲା ରହିଲା ଯେତେ ବ୍ୟକ୍ତି ଆମେ ଯାଉଛୁ ସେଇ ଉଦ୍ଦେଶ୍ୟରେ ଆମେ ସବୁ କାମ କରି ଏକ୍ଟିଭ କରୁଛୁ, ଆମକୁ ବହୁତ ପ୍ରକେଟ ମିଳୁଛୁ। ସେ ମାଧ୍ୟମରେ ଆଜି ସଂସ୍ଥା କ୍ରମେ ଗ୍ରାମ ଆମେ ଯେନ୍ ଗାଁରୁ ଆସୁଛୁ, ଯେନ୍ମାନେ ହେଲ୍ପଲାଇନ୍ ହେଉଛନ୍, ଯେନ୍ମାନେ ନାଇଁ ଜାଣିନି ବ୍ଲଡ୍ ଦେଲେ କାଣା ହେବା କାଣା ନାଇଁ ନାଇଁ ଜାଣି ଦେଇନ, ମାନେ ତ୍ୟାଗ କରିବା ପକ୍ଷରୁ ଲୋକମାନେ ଜାଣିଲେ ଯେ ଏକ୍ଚୁଲି ବ୍ଲଡ୍ ଦେଲେ ବି ଅସୁବିଧା କିଛି ନାହିଁ, ଜୀବନ ମରିବ, ସେଟା ଗାଁ ନାଇଁ ଜାଣିଥିଲେ। 12-15 ହେବାର ମାନେ 50-60 ବର୍ଷ ସେବା ହେଲା ପରେ ବି ଲୋକ ନାଇଁ ଜାଣିଥିଲେ ଯେ ଖାଲି ମେଡ଼ିକାଲ ବି ଯାଇଛୁ ଆଉ ତେଣୁ କାଣା ବ୍ଲଡ୍ କେମିତି ଯାଇଛି କିଏ ସେଠି ବି ବହୁତ କିଛି ନାଇଁ ଜାଣିଥିଲେ। ମାନେ ତ୍ୟାଗ କରିବାର ଆରମ୍ଭ କଲା କି ବ୍ଲଡ୍ ମାନେ ଡୋନେସନ୍ କେମିତି ଆରମ୍ଭ ହେଲା, ଲୋକ ଜାଣିଲେ ଯେ ବ୍ଲଡ୍ ଦେଲେ ବି ଅସୁବିଧା କିଛି ନାହିଁ ଆର୍ ଜୀବନ ବଞ୍ଚୁଛେ, ଆର୍ ଆମେ ଦେଲେ ମାନେ ଅସୁବିଧା କିଛି ନାହିଁ। ପଶ୍ଚିମ ଓଡ଼ିଶାର ପ୍ରାଣବିନ୍ଦୁ ହେଉଛି ବୁର୍ଲା। ବୁର୍ଲା ଗୋଟେ ଆମର ଯେତିକି ହେଲ୍ଥ ଉପରେ ହସ୍ପିଟାଲ ଉପରେ ଆମେ ଡିପେଣ୍ଡ କରୁଛୁ, ଆମର ସମ୍ବଲପୁର ବିଶ୍ୱବିଦ୍ୟାଳୟ ଅଛି, ଆମର ବୁର୍ଲା ୟୁନିଭର୍ସିଟି ଅଛି, ଆଉ ସ୍ପେଶିଆଲି ମେଡ଼ିକାଲ ଉପରେ ଆମେ ଓଡ଼ିଶାର ପଶ୍ଚିମ ଓଡ଼ିଶା ତ ନୁହେଁ, ସମଗ୍ର ଆମେ ଛତିଶଗଡ଼ର ବି କିଛି ପାର୍ଟଟା ଆମେ ନିର୍ଭର କରୁଛୁ। ଆରାଉଣ୍ଡ 15 ଖଣ୍ଡେ ଜିଲ୍ଲା ଆମେ ଚିନ୍ତା କରୁଛୁ ଯେ 15 ଖଣ୍ଡେ ଜିଲ୍ଲାର ପେସେଣ୍ଟ ବୁର୍ଲା ଉପରେ ଡିପେଣ୍ଡ ଅଛି। ବୁର୍ଲାରେ ନିଶ୍ଚିତ ରୂପେ ରକ୍ତର ଡିମାଣ୍ଡଟା ବଢ଼ି ଆସିଛି, ଆଉ ଦୀର୍ଘ ଦିନ ଧରିକିନା ଯେନ୍ଟା କହିଲେ ଆମର ତ୍ୟାଗ ପରିବାର ଦୀର୍ଘ 1984 ମସିହାରୁ 34 ବର୍ଷ ହେଲା କାମ କରତେ ଆସୁଛି ରୋଗୀଙ୍କୁ ସେବା ଯୋଗାବାର ଲାଗି। ପ୍ରଥମେ ତ ଆମ୍ବୁଲାନ୍ସ ସେବା ବି ଥିଲା, ଆଜି ବି ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟରେ ସେବା କରୁଛନ୍, ସେମାନେ ଶାରୀରିକ ହଉ ମାନସିକ ହଉ ନିଜେ ଯାଇକିନା ନିଜେ ଦେଉଛନ୍। ତାପରେ ଆମକୁମାନଙ୍କୁ ତ୍ୟାଗ ପରିବାରର ଆମେ ତ ଦୀର୍ଘ 7-8 ବର୍ଷ ହେଲା ଆମକୁ ମୌକା ମିଳିଛି କାମ କରିବା, ଆଉ ଆଗରୁ ବି ସେକ୍ରେଟେରୀ ହିସାବରେ ଦାଦା ରଖିଥିଲେ ଦୁର୍ଗା ଦାଦା, ଆଉ ନିଶ୍ଚିତ ରୂପେ ସେ ଆମକୁ ଦାୟିତ୍ୱ ଦେଇଛନ୍, ଯେହେତୁ ଆମେ ବରଗଡ଼ ଜିଲ୍ଲାର ବରପାଲି ଯେଉଁଟାକି ଗଙ୍ଗାଧର ମେହେରଙ୍କର ମାଟି, ସେଟା ଆମ ଲାଇଫ୍ ଲାଇନ୍ ବୋଲି ଅନୁଷ୍ଠାନ ଅଛି, ସେ ଲାଇଫ୍ ଲାଇନ୍ର ନାଁ ବି ଦୁର୍ଗା ଦାଦା ନିଜେ ଦେଇଥିଲେ, ଆମର ଯେ ମହାପଦ ଦାଦା ଅଛନ୍ ସେ ବି ନାଁ ଦେଇଥିଲେ। ତ ସେ ଅନୁଷ୍ଠାନଟା ଆମେ ନିଶ୍ଚିତ ରୂପେ ପଶ୍ଚିମ ଓଡ଼ିଶାର ଯେନ୍ ରକ୍ତଦାନର ଯେନ୍ ଅଭାବ ଅଛେ, ଯେନ୍ଟାକି ଏହାର ବହୁତ ବଡ଼ ଚ୍ୟାଲେଞ୍ଜ ଆସିଛେ, ସରକାର ଯାହା ହେଲ୍ପ କରୁ ଜାଣା କରୁ, ସାମାଜିକ ଅନୁଷ୍ଠାନମାନେ ଯଦି ଆଗକେ ନାଇଁ ବଢ଼ିବେ ବୋଲେ ରକ୍ତଦାନକେ ଗ୍ରାମାଞ୍ଚଳକେ ପହଞ୍ଚାବା ଏବଂ ରୋଗୀଙ୍କେ ତାର ଯେନ୍ ରିକ୍ୱାରମେଣ୍ଟ ଅଛେ ଫୁଲଫିଲ୍ କରବାର୍ ଲାଗି ସେତେ ଦିନ ତକ୍ ସକ୍ସେସ୍ ନାଇଁ ହୁଏ, ଯେତେ ଦିନ ତକ୍ ପ୍ରତ୍ୟେକ ସାମାଜିକ ଅନୁଷ୍ଠାନ ଗାଁକେ ଚାଲ ଅଭିଯାନ ଆମେ ଏଇଟା
दुर्गा दाई नेतृत्व में त्याग नेतृत्व में आम गाँ के चल अभियान आम 34 वर्ष सेवा ओडिशा मिलला नहीं कि सेंट्रल लेवल त्याग को जो गोटे प्लाटफर्म मिलता सेंट्रल नेशनल लेवल जोटा कि आम दुर्गा जाइए से उपस्थापन कर सब खुशर विषय से गोटे जिन कह चाहिए नेशनल लेवल भी गोटे रेगुलेसन मिले नेशनल लेवल गोटे भाइस प्रेसीडेट त्याग बहुत गर्व अनुभव कर आज मत से जो दे कि जॉइंट सेक्रेटरी हिसाब से त्यागर काम करवा लगे फास्ट तक धन्यवाद दूचे और पुराणा टीम को भी धन्यवाद दूचे आम तक बहुत आगु थी बहुत कम मैंने सांगे नहीं कम करूँ से गोटे जो गुरु दायित्व देखें आमको कम करवा लगे गोटे अपरचुनिटी देखें से बहुत भल भाव में लिभा दायित्वटा दे भाई बुलाने तो जहाँ रक्त कम फट बहुत मिलूँ आम मुझे गोटे गाँव को जाइली से गाँव में आज भी मतलब पचारे सरकार पर 2000 टाँग दौन मतलब बहुत दुख लगेगा ये पाखे गोटे गाँ गाँ ना कह चार मत कह सरकार तो 2000 टाँग दौर रक्त गले मुझे बुझे तथापि आम से ईना कहले बुझाबुझी कला आसवे आम गोटे आगर जो हम रखे मत जो दायित्व देखते मुझे धन्यवाद देवी मुझे तो जिते पहला स्टार्टिंग कलु आम गाँव रेन्टी% लोक भी ना जानते जेनता यहाँ पे टोटाल फैमिली पूरा जानते ब्लड जब 18 बजे मार हो जाए ब्लड डोनेट करवा लगे और आम त्याग से बहुत दिन आम त्याग पर और यहाँ पर जेनता कि त्याग आम रोगी मान सेवा कर आखि आखि चलिए हमें भी से ग्रामांचल रहीकि से सेवा करते आखिर